ଫେରିଯିବା ସେଇ ଓଡ଼ିଆ ଇତିହାସ ଚଳଚ୍ଚିତ୍ର ଇତିହାସକୁ। ଆଉ ଆପଣ କୁହନ୍ତୁ, ଆପଣ ପ୍ରଥମ କରି ଯେଉଁ ଚଳଚ୍ଚିତ୍ର କରିଥିଲେ, ଗୌର ଘୋଷଙ୍କର ଚଳଚ୍ଚିତ୍ରର ଅଭିନୟ କରିଥିଲେ, ସେଇ ମେମୋରୀ କ'ଣ ଆପଣଙ୍କର ଟିକେ କୁହନ୍ତୁ। ମୋତେ 1954 କେଦାରଗୁରୁରେ ଅଭିନୟ କରିବା ପାଇଁ ମୁଁ ମାନେ ମନୋନୀତ ହୋଇଥିଲି। ସେଇଟା ଗୋଟେ ମାନେ ବାଇ ଚାନ୍ସ, କାରଣ ମୁଁ ସିନେମା କରିବାକୁ ଆସିନଥିଲି। ମୋ ସାନ ଭଉଣୀ ଛୋଟ କେଦାରଗୁରୁରେ ଅଭିନୟ କରିବା ପାଇଁ ଆସିଥିଲା, ତାକୁ ପସନ୍ଦ କଲେନି, ମୁଁ ତା ସାଙ୍ଗରେ ଜଷ୍ଟ ଯାଇଥିଲି। ସେଠି ଗୌର ଆଉ ପାଲିତୋ ବସିଥିଲେ। ଆମେ ଆସିଲା ପରେ ବୈକୁଣ୍ଠନାଥ ମହାନ୍ତି ନେଇକି ଯାଇଥିଲେ, କହିଲେ ନାଇଁ ସେ ବଡ଼ ଝିଅଟାକୁ କଥାବାର୍ତ୍ତା କରନ୍ତୁ, ଯଦି ହେବ ତାକୁ। ତା ଆଗରୁ ମୁଁ ଶୁଣିଥିଲି ଯେ ଚପଳା ଅଭିନୟ କରିବ ବୋଲି, କିନ୍ତୁ କୌଣସି କାରଣରୁ ଚପଳା ଅଭିନୟ କରିବାକୁ ମନା କରିଦେଇଥିଲା। କେଦାରଗୌରୀ ଅଭିନୟ କଲା ପରେ ତାପରେ ଆପଣ ନିତାଇ ପାଲିଙ୍କ ସଂସ୍ପର୍ଶରେ ଆସିଲେ, ସେଇ କେଦାରଗୌରୀ ସିନେମା ମାଧ୍ୟମ ପରେ ପରସ୍ପର ପରିଚୟ ହେଲା, ଏବଂ ତାପରେ ଆପଣ ପାର୍ବତୀ ଘୋଷ ଆଉ ଗୌର ଘୋଷଙ୍କ ସହିତ ଯେଉଁ ସମ୍ପର୍କ, ପାରିବାରିକ ସମ୍ପର୍କ, କିଛି ସ୍ମୃତି ଆପଣଙ୍କର ମନେ ଥିବ କୁହନ୍ତୁ। ନାଇଁ, ଯେତେବେଳେ ଭାଇ ଭାଇ ଚଳଚ୍ଚିତ୍ର ତିଆରି ହେଲା, ସେତେବେଳେ ମୁଁ ବ୍ୟସ୍ତ ଥିଲି, ମୋର ପ୍ରଥମ ପିଲାକୁ ନେଇକି ମୁଁ ବ୍ୟସ୍ତ ଥିଲି। ତାପରେ ମୁଁ ସେତେବେଳେ ଚପଳା ସାଙ୍ଗରେ ମୋର କୌଣସି ସମ୍ପର୍କ ନଥିଲା, କି ସିନେମା ଲୋକମାନଙ୍କ ସାଙ୍ଗରେ ମୋର ଆଉ କୌଣସି ସମ୍ପର୍କ ରହିଲା ନାହିଁ, ମୁଁ ପରିବାରକୁ ନେଇ ଏତେ ବ୍ୟସ୍ତ ରହିଲି। ତାପରେ ଭାଇ ଭାଇ ଯେତେବେଳେ ହେଇସାରିଲା, ତା ପର ବର୍ଷ ମା ହେଲା, 1957 କି 58 ବର୍ଷ ବେଳକୁ ଭାଇ ଭାଇ ହେଲା, ଏ ମା ଚଳଚ୍ଚିତ୍ର ହେଲା। ସେତେବେଳେ ନିୟମିତ ଭାବରେ ଗୌର ଆମ ଘରକୁ ଯିବା ଆସିବା କରୁଥିଲି, କାହିଁକିନା ସେଠି ସ୍କ୍ରିପ୍ଟ ଲେଖା ହେଉଥିଲା, ସେତେବେଳେ ଚପଳା ଆମ ଘରକୁ ଯିବା ଆସିବା କରୁଥିଲା। ସମସ୍ତେ ଚାଲିଗଲା ପରେ ବି ଚପଳା ଥାଏ, ମୋ ପିଲାମାନଙ୍କ ସାଙ୍ଗରେ ବସି କଥାବାର୍ତ୍ତା କଲା, ଖାଇବା ଟାଇମ୍ ହେଲେ ଖାଇଦେଇକି ଯା ଚପଳା। ଆଉ ତା'ର ଇଏ ଥାଏ, କାରଣ ଗୌର ଅଛି, ଗୌର ବସିକି ଲେଖାଲେଖି କ'ଣ ଏମିତି ସବୁ କାମ କରୁଛି, ତେଣୁ ସେ ପ୍ରାୟ ଆସୁଥିଲା। ପ୍ରଯୋଜନା କ୍ଷେତ୍ରରେ ସେତେବେଳେ ଫିଲ୍ମଟି ନିର୍ମାଣ କରିବାକୁ ପଇସା ବି ସମସ୍ତଙ୍କ ପାଖରେ ଖାଲି ଖାଲି ଅଭିନୟ କରିବା ପାଇଁ ଆର୍ଟିଷ୍ଟମାନେ ରେଡ଼ି, ମାନେ ବହୁତ ଅସୁବିଧା ଭିତରେ କରିବାକୁ ପଡ଼ୁଥିଲା। କେଦାରଗୌରୀ ଯେତେବେଳେ ସୁଟିଂ ହେଲା, ପ୍ରଥମେ ଭୁବନେଶ୍ୱରରେ ହେଲା, ତାପରେ କଲିକତା ପାଇଁ ଗଲୁ। ଗଲାବେଳେ ସେଠି ଯାଇକି ଗୋଟେ ସହରତଳୀ ବରାନଗର ବୋଲି ଗୋଟେ ଜାଗା, ସେଠି ଘର ଭଡ଼ା ନେଇକି ରହିଲୁ, ଦୁଇତାଲା ଘର, ତଳେ ରୋଷେଇବାସ ହେବ ଆଉ ଉପରେ ଆର୍ଟିଷ୍ଟମାନେ ରହିବେ। ଉପରେ ଦୁଇଟା ରୁମ୍, ଗୋଟେ ଘରେ ପ୍ରଡ୍ୟୁସର୍, ଡାଇରେକ୍ଟର ମନୋରଞ୍ଜନ ଦାସ ଆଉ ଗୌର ଆଉ ପ୍ରଡ୍ୟୁସର ଆଉ ପାଲିତୁ, ଆଉ ଗୋଟେ ରୁମ୍ରେ ଆମେ ତିନି ଜଣ, ଗ୍ଲୋରିଆ ଦି, ମୁଁ, ରାଧାରାଣୀ ଆଉ ଯେ ଛୋଟ ଇଏ କରୁଛି ତୋରି କରୁଥାଏ। ତା'ପରେ ଯିବୁ କେମିତି ଷ୍ଟୁଡ଼ିଓକୁ, ଟ୍ରାମ୍ରେ ବାସ୍ରେ, ସେଠୁ ଚାଲି ଚାଲିକରି ଯିବ ଟ୍ରାମ୍ ଡିପୋ ପର୍ଯ୍ୟନ୍ତ, ଟ୍ରାମ୍ ଯଦି ପଳେଇଛି ବାସ୍ରେ, ବାସ୍ରେ ଯାଇ ସେଠି ପହଞ୍ଚି ବସିଥିବ, ଆଉ ସେଟ୍ ଫେଟ୍ ସେଟ୍ ଠିକ୍ ହେଇଛି, ସୁଟିଂ ହେଲା, ନହେଲେ ନାହିଁ ବସିଥିବ। ଯଦି ଥରେ ଗୋଟେ ଭଙ୍ଗା ଗଡ଼ା ବୋଲି ଗୋଟେ ବେଙ୍ଗଲୀ ପିକ୍ଚର୍ ସୁଟିଂ ହେଉଥାଏ, ସେଥିରେ ସାବିତ୍ରୀ ଚାଟାର୍ଜୀ ଆକ୍ଟିଂ କରୁଛନ୍ତି, ଆମେ ବସି ବସି ରାତି 10 ହେଲା, ତାଙ୍କର କ୍ୟାମେରାମ୍ୟାନ୍ ଏହାର କ୍ୟାମେରାମ୍ୟାନ୍ କି କ'ଣ, ଆମର ଆଉ ସୁଟିଂ ହେଲାନି, ଖାଇବାକୁ ବି କିଛି ମିଳିଲାନି, ସେଠୁ ଚାଲି ଚାଲିକି ଆସିଲୁ, ଆସିକରି ଟ୍ରାମ୍ରେ ବସିକି ଘରକୁ ଆସିଲୁ। ସେତେବେଳେ କ'ଣ ଚଳଚ୍ଚିତ୍ରଟା ଇଣ୍ଡଷ୍ଟ୍ରି ବୋଲି ଡିକ୍ଲେୟାର୍ ହେଇନଥିଲା, ବ୍ୟାଙ୍କ ଫ୍ୟାଙ୍କ କି ଲୋନ୍ ଦେଉନଥିଲି, ଏମିତି କେଉଁଠୁ କେମିତି ପଇସା ଯୋଗାଡ଼ କରିକି, ଯାହା ପାଖରେ ବି ପଇସା ଅଛି ସେ ବି ଚଳଚ୍ଚିତ୍ର କରିବାକୁ ଚାହୁଁନଥିଲା, କାହିଁକିନା ପଇସା ଫେରିପାରିବ କି ନାହିଁ। ଆଉ ସେତେବେଳେ ଏତେ ଲୋକଙ୍କର ବି ଚଳଚ୍ଚିତ୍ର ତିଆରି କରିବା ପାଇଁ ସେଇଟା ଉତ୍ସାହ ନଥିଲା, ସେଥିପାଇଁ ବହୁତ ଅସୁବିଧାରେ ଯେତିକି ହେଉଥିଲା ବହୁତ ଭଲ ଚଳଚ୍ଚିତ୍ର। ହଁ, ଆପଣ ତ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ଥିଲେ, କିନ୍ତୁ ପାର୍ବତୀ ଘୋଷଙ୍କର ଅଭିନୟ ପରଦା ଉପରେ ଯେଉଁ ଅଭିନୟ କରିଛନ୍ତି, ପ୍ରତ୍ୟେକଟି ଚରିତ୍ରକୁ ଏତେ ଜୀବନ୍ତ ଭାବରେ ଫୁଟେଇଛନ୍ତି, ସେ ନେଇ ଆପଣ କ'ଣ କହିବେ? ମୁଁ ଏତିକି ଅନୁଭବ କରିଛି ଯେ ତା'ର ପ୍ରାୟ ସବୁ ଚଳଚ୍ଚିତ୍ର ମୁଁ ଦେଖିଛି, ସବୁ ରକମର ପରିସ୍ଥିତିରେ ସେ କିନ୍ତୁ ଅଭିନୟ କରିବାକୁ ଛାଡ଼ିନଥିଲା, ଆଉ ଖୁବ୍ ନିଖୁଣ ଅଭିନୟ ଭଲ କରେ, ସବୁ ରକମ ଚରିତ୍ରରେ ତା'ର ମାନେ
ସେ ଏମିତି ଭାବରେ ଅଭିନୟ କରେ ଯେ ସମସ୍ତଙ୍କ ହୃଦୟରେ କିଛି ନା କିଛି ଛାପ ସେ ରଖିଦେଇଯାଏ, ପରେ ତୁମେ ମନେ ପକେଇବ। ଏଇଟା ହେଉଛି ସବୁଠୁ ବଡ଼ କଥା। ଛୋଟବେଳେ ସେ ଯେତେବେଳେ ଶ୍ରୀଜଗନ୍ନାଥରେ ଛୋଟ ଇଏରେ ରୋଲ୍ରେ ଅଭିନୟ କରିଥିଲା, ଏବେ ବି ସେ ଗୀତ ଲୋକମାନେ ମନେ ରଖିଛନ୍ତି। ଆଉ ମନେ ପକେଇଲେ ସେ ଗୀତଟା ମନେ ପଡ଼ିଲେ ମାନେ ଚପଳ ମୁହଁଟା ମୋର ମନେ ପଡ଼ିବ। ଆଗ ନୀର ଲାଗେ ଖାର ପରି, ନୀର ଲାଗେ ଖାର ପରି କ୍ଷୀର ଘିଆ ଭୂମି ପିଆସିରେ, ନୀର ଖୋଜୁ କ୍ଷୀର ଦେବି ମୁହିଁ। ତାର ଅଭିନୟ ଖୁବ ଜୀବନ୍ତ, ମାନେ ମନେ ହେବ ଯେମିତି ସେ ଚରିତ୍ର ସାଙ୍ଗରେ ମିଶିଯାଇଛି, ଚରିତ୍ରଠୁ ସେ ଅଲଗା ନୁହଁ। ସେ ତ କେଉଁଠି ମାନେ ତାଲିମ ପ୍ରାପ୍ତ ଇଏ ନୁହେଁ ନା, ପ୍ରଯୋଜନାଠୁ ଆରମ୍ଭ କରି ନିର୍ଦ୍ଦେଶନା ପର୍ଯ୍ୟନ୍ତ ନିଜେ ନିଜେ ପଢ଼ାଶୁଣା କରିକିରି ସେ ତା'ର ଜ୍ଞାନ ଆହରଣ କରିଛି। ନିଷ୍ଠା ନହେଲେ କରିହେବନି, ବହୁତ ରକମର ବାଧା ବିଘ୍ନ ଆସିବ, ପିଲାମାନଙ୍କ କଥା, ସଂସାର କଥା, ଘର କଥା, ସ୍ୱାମୀ କଥା, ସମାଜ କଥା। କିନ୍ତୁ ସେ କାହାରିକୁ ଭିକ୍ଷେପ ନ କରିକି ନିଜ ଇଏରେ ସେ ଦୃଢ଼ ରହିକି ନିଜ କାମ ସେ ସମ୍ପୂର୍ଣ୍ଣ କରିଛି, କେବେ ଅକୃତକାର୍ଯ୍ୟ ସେ ହେଇନି। ଗୌର ଘୋଷଙ୍କ ଦେହାନ୍ତ ପରେ ମଧ୍ୟ ସେ ସେଇ ଅଭିନୟ ଜଗତକୁ ଛାଡ଼ିନଥିଲେ ଏବଂ ବିଶେଷ ଦମ୍ଭର ସହିତ ସେଇ ନିର୍ଦ୍ଦେଶନା ପ୍ରଯୋଜନା କ୍ଷେତ୍ରରେ ପୁଣି ଜୁଟି ରହିଥିଲେ। ଗୌର ଅବଦାନ ବହୁତ ଅଛି, କାହିଁକି ନା ସିଏ କେବଳ ଗୌର ଯେମିତି ସହଧର୍ମିଣୀ ଥିଲା, ସହକର୍ମିଣୀ ବି ଥିଲା। ଏ ସହକର୍ମିଣୀ ହେବା ପାଇଁ ତାକୁ ସବୁ ରକମର ସାହସ ଧୈର୍ଯ୍ୟ ସବୁ କାମରେ ସହଯୋଗିତା ଗୌର ଯୋଗେଇଛି। ଏକୁଟିଆ କରିବା ସହଜ ନୁହଁ, ଅବଶ୍ୟ ତା'ର କିଛି ବିଶେଷତ୍ୱ ଅଛି, ତା ଚରିତ୍ରରେ କୌଣସି ବିଶେଷତ୍ୱ ଅଛି ଯାହାଦ୍ୱାରା କି ସେ କରିପାରିଛି। ଯେତେବେଳେ ତାଙ୍କ ସିନେମାର ନିର୍ଦ୍ଦେଶନା ନିତାଇ ପାଲି ଦେଉନଥିଲେ ସେଇ ସମୟରେ ବି ତାଙ୍କର ସମ୍ପର୍କ ସେହିପରି ହିଁ ତିଷ୍ଠି ରହିଥିଲା। ଯେତେବେଳେ ପାଲିକୁ ତାଙ୍କ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଉନଥିଲେ ସେତେବେଳେ ବି ତାଙ୍କ ସାଙ୍ଗରେ ଘନିଷ୍ଠତା ଥିଲା। ତାପରେ ପାଲିତୁ ବି ଅନ୍ୟାନ୍ୟ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଲେ, ଧରିତ୍ରୀ, ଇଏ କାହାର ମନ ଆକାଶ, ଏପଟେ ଇଏ ବ୍ୟସ୍ତ ରହିଲେ। ତେଣୁ ସେ ଆଉ ନିଜେ କରିପାରିଲେ, ଯେତେବେଳେ ଲକ୍ଷ୍ମୀ କାହା କଲେ, ତାପରେ ସଂସାର କଲେ, ନିଜେ କରିପାରିଲେ ଯେତେବେଳେ ଆଉ ପାଲିତୁ ନିର୍ଦ୍ଦେଶନା ପାଇଁ ଡାକିବା ତାଙ୍କର ଆବଶ୍ୟକତା ନଥିଲା, କିନ୍ତୁ ତାଙ୍କ ଭିତରେ ଘନିଷ୍ଠତା ଥିଲା। ସଂସାର କୁନା କୁନି ମେଳରେ।